ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତ୍ୟେକ ଜିନିଷର ବର୍ତ୍ତମାନ ଜିନିଷ ଦେଉଛି, ଯେମିତି ଆପଣଙ୍କ ରାସନ କାର୍ଡ଼ରେ ଦେଖିଲେ ପଇସା, ତ ଅନ୍ୟାନ୍ୟ ଏମିତି ବ୍ୟାଗ୍ ଫ୍ୟାଗ୍ ବି ଦେଉଛି। ତ ଏଠି ଆମର ଯେଉଁ କ୍ଷୁଦ୍ର ଚାଷୀମାନେ, କୁକୁଡ଼ା ଚାଷୀମାନେ ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ଫେସିଲିଟି ରହୁଛି, ତାଙ୍କ ପାଇଁ କିଛି କି ସର୍ବନିମ୍ନ ସେମିତି କିଛି ଦେବାର ବ୍ୟବସ୍ଥା, କୁକୁଡ଼ା ଫୁକୁଡ଼ା ଦେବା କି ଦାନା ଦେବାର ବ୍ୟବସ୍ଥା କରିଛି କି ନାହିଁ। ଆଜି ଆସନ୍ତୁ ଜାଣିବା ତାହାରି ଉପରେ। ଦେଖିବା, ଯେଉଁମାନେ ବି କୁକୁଡ଼ା ଚାଷ କରୁଛନ୍ତି, ହୁଏତ ବର୍ତ୍ତମାନ ବହୁତ ଜଣଙ୍କର ରୋଗ ଯେଉଁ ଆମର ଆସିଲା ବାର୍ଡ଼ ଫ୍ଲୁ ରୋଗ ମାଧ୍ୟମରେ ବହୁତ ଜଣଙ୍କର କ୍ଷତିଗ୍ରସ୍ତ ମଧ୍ୟ ହୋଇଯାଇଛି। ଯେଉଁମାନଙ୍କର ଆର୍ଥିକ, ଯେଉଁ ବ୍ୟାକୱାର୍ଡ଼ ପୋଲେଟ୍ରି ଭାବରେ ଯେଉଁମାନେ କରୁଥିଲେ, ବାଡ଼ି ଅଗଣାରେ ଚାଷ କରୁଥିଲେ, ସେମାନେ ଆଉ ସେ ବାଡ଼ି ଅଗଣାରେ ଚାଷ କରିବା ପାଇଁ ସମ୍ଭବପର ହୋଇପାରୁନାହାନ୍ତି। ତ ଏସବୁ କ୍ଷତି ଦେଖିଗଲା ପରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ଭଲ ଆପଣଙ୍କ ପାଇଁ ସୁବିଧା କରିଦେଇଛନ୍ତି ଯେ ପ୍ରତି ଫ୍ୟାମିଲିକୁ ପାଞ୍ଚଟି ଲେଖା କୁକୁଡ଼ା ଦେବେ। ଏବଂ ଏଇ କୁକୁଡ଼ା ପୁଣି କେତେ ଦିନର ଦେବେ ନା, ଏ କୁକୁଡ଼ା ଦିଆଯିବ ଯେମିତି ଲୋକମାନଙ୍କୁ ବା ଗୋଟେ ଲୋକ ପାଖରେ ପହଞ୍ଚିଲା ପରେ ମୋର୍ଟାଲିଟି ନ ହେବ, ସେଥିପ୍ରତି ଧ୍ୟାନରେ ଦେଇକି ତାହାକୁ ଦିଆହେବ। ଇଏ ମିନିମମ୍ ଆପଣଙ୍କର 21 ଡେଜ୍ର ମିନିମମ୍ ହେଇଥିବା ଦରକାର କିମ୍ବା ତାଠୁ ଅଧିକ, ଯେପରିକି ମାସେ ହେଇଥିବା ଦରକାର। ଯେମିତି ଆମର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଭ୍ୟାକ୍ସିନେସନ୍ ସବୁ କମ୍ପ୍ଲିଟ୍ ହେଇଥିବା ଦରକାର। ଭ୍ୟାକ୍ସିନେସନ୍ ଯଦି କମ୍ପ୍ଲିଟ୍ ହେଇଯିବ, ତା'ର ମୋର୍ଟାଲିଟି ପରସେଣ୍ଟ ବହୁତ ପରିମାଣରେ କମିଯାଉଛି। ତେଣୁ ବର୍ତ୍ତମାନ ତାକୁ ଯୋଜନା ଆଗେଇ ଚାଲିଛନ୍ତି ଯେ ମାସେର ଦେବା ପାଇଁ। ଏବଂ ଏଠି ଆମେ ଦେଖିବା ଯେ ସେ କେଉଁ ବ୍ରିଡ଼୍ ଦେବେ, ସେମିତି କିଛି ମେନସନ୍ କରିନାହାନ୍ତି ଯେ କେଉଁ ବ୍ରିଡ଼୍ ଦିଆଯିବ। ତ ଗଭର୍ଣ୍ଣମେଣ୍ଟର ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଯେଉଁ ଗ୍ରୁପ୍ ବାଲା ହଉ କି ଅନ୍ୟମାନଙ୍କୁ ଦିଆଯାଏ, ସେ ଦୁଇଟା କୁକୁଡ଼ା ପ୍ରିଫର୍ କରେ। ଗୋଟେ ହେଉଛି ଆପଣଙ୍କର ହ୍ୱାଇଟ୍ ବ୍ରଏଲର୍, ଯେଉଁ ହ୍ୱାଇଟ୍ କଲର୍ ରହୁଛି ବ୍ରଏଲର୍ କିମ୍ବା ହ୍ୱାଇଟ୍ ଲେଗନ୍, ସିଏ ପ୍ରିଫର୍ କରେ ଦେବା ପାଇଁ। ଏବଂ ଆଉ ଗୋଟେ ହେଉଛି ବନରାଜ। ବନରାଜଟା ଏଇଥିପାଇଁ ଦିଅନ୍ତି ନା, ବନରାଜଟା ହେଉଛି ତା'ର ଗ୍ରୋଥଟା ଶୀଘ୍ର ଆସିଛି। ବର୍ତ୍ତମାନ ବନରାଜ ବଦଳରେ ହୁଏତ ଏଫ୍ ଏଫ୍ ଜି ଦେଇପାରନ୍ତି, ଯେଉଁଟାକି କ୍ୱିକ୍ ଗ୍ରୋଥ୍ ରହୁଛି ଏବଂ ଫାର୍ମରମାନେ ଶୀଘ୍ର ପ୍ରଫିଟ୍ ପାଇବା ପାଇଁ ସେ ଶୀଘ୍ର ଗ୍ରୋଥ୍ କରୁଥିବା କୁକୁଡ଼ାକୁ ମଧ୍ୟ ଦେଇଥାନ୍ତି। ତ ଦେଖିବ, ବର୍ତ୍ତମାନ ସୁଦ୍ଧା କୌଣସି ଟେଣ୍ଡର ଦେଇନାହାନ୍ତି ଯେ ଟେଣ୍ଡରରେ କିଏ ନେବେ, ଦିଆଯିବ, ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସିନାହିଁ। କିନ୍ତୁ ଏତିକି ଯାଉଛି, ଗଭର୍ଣ୍ଣମେଣ୍ଟ ଯେତିକି ଗୁଡ଼ିଏ ସପ୍ଲାଏ କରିଥାଏ, ସବୁବେଳେ କଲର୍ ବ୍ରଏଲର୍ ଗ୍ରୁପ୍ର ହିଁ ବାର୍ଡ଼ ସେ ସପ୍ଲାଏ କରିଥାଏ। ତାପରେ ଦେଖିବା ଯେ ପ୍ରତି ପର ଲୋକ ପିଛା, ଗୋଟେ ଘରର ଲୋକ ପିଛାକୁ ପାଞ୍ଚଟି କୁକୁଡ଼ା ଦେବ ନା ଜଣକା ପିଛା ଦେବ। ତ ଏଥିରେ ସିଏ ମେନସନ୍ କରୁଛନ୍ତି ଯେ ପ୍ରତ୍ୟେକ ପରିବାରକୁ ଦିଆଯିବ। ଏଠି ଲୋକ ପିଛା ଦିଆଯିବନି, ପ୍ରତ୍ୟେକ ପରିବାର ଲେଖା ପାଞ୍ଚଟି ଲେଖା ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି। ଘୋଷଣାଟା ହେଉଛି ମାର୍ଚ୍ଚ 2 ତାରିଖ ଦିନ କରିଛନ୍ତି। ତ ବର୍ତ୍ତମାନ ଦେଖିବା ଯେ କାର୍ଯ୍ୟକାରୀ କେତେ ହେଉଛି ଏବଂ ଏଇଟା କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ପାଇବେ। ତ ଏହାର ଅବଧି ସେମିତି କିଛି ଦେଇନାହାନ୍ତି। ଅବଧି ହୁଏତ ବୃଦ୍ଧି ପାଇପାରେ। ଆମେ ସର୍ବନିମ୍ନ ଚେଷ୍ଟା କରିଛୁ ଏହାକୁ 3ରୁ 4 ମାସ ଭିତରେ ଏହାକୁ କମ୍ପ୍ଲିଟ୍ କରିବା ବୋଲି ଯାହା ଯୋଜନା ଅଛି। ତ ଦେଖିବା କେତେ ପର୍ଯ୍ୟନ୍ତ ସକ୍ସେସ୍ ହେଉଛି। ଆଜି ପାଇଁ ଥିଲା ଏ ଭିଡ଼ିଓଟି ଏକ ସୂଚନା। ଯଦି ଆସେ କିପରି ବୁକିଂ କରାଯିବ କି କ'ଣ କରାଯିବ, ତାହେଲେ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେବୁ। ଏଇଭଳିଆ ଗଭର୍ଣ୍ଣମେଣ୍ଟର ସବସିଡ଼ି ବିଷୟରେ କିମ୍ବା ଗଭର୍ଣ୍ଣମେଣ୍ଟରୁ ଆସୁଥିବା ପୋଲେଟ୍ରି ଉପରେ, ରୋଗ ବାଗ ଉପରେ ଜାଣିବା ପାଇଁ କାହ୍ନୁ ପୋଲେଟ୍ରି ଫାର୍ମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଥ୍ୟ ନେଇଯାଆନ୍ତୁ। ଆପଣଙ୍କର ଫାର୍ମରେ ରୋଗ ବାଗ ହେବ ନାହିଁ। ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ।